ପିଲାମାନେ ତମେ ଜାଣିଥିବ ଏବେ ତମେ ସମସ୍ତେ ପ୍ଲସ୍ ଥ୍ରୀ ପକେଇବ, ଫର୍ମ ପକେଇ ଦେଇଥିବ ନିଶ୍ଚିନ୍ତ ଭାବେ। ତ ଏବେ ଜାଣିବ ଯେ ପ୍ଲସ୍ ଥ୍ରୀ ଯେଉଁ ପକେଇଛ ତା କଟ୍ ଅଫ୍ ମାର୍କଟା କେଉଁ ଏରିଆରେ ସବୁ କ'ଣ ଯାଉଛି, ବା କେଉଁ କଲେଜ ସବୁ କ'ଣ ଯାଉଛି, ଠିକ୍ ଅଛି ନା। ତ ଠିକ୍ ଅଛି, ଚାଲ ଯିବା ପୁରା ଦେଖିବା କଟ୍ ଅଫ୍ ମାର୍କ ସବୁ କେମିତି କ'ଣ। ତ ପ୍ରଥମେ ତମେ ଗୁଗୁଲକୁ ଯିବ, ସମସ୍ତେ ଚେକ୍ କରିବେ, ଏଇଟା କିଛି ବଡ଼ କଥା ନୁହେଁ, ସମସ୍ତେ ଚେକ୍ କରିବେ। ଏଇଟା ଗୁଗୁଲକୁ ଯିବ, ସର୍ଚ୍ଚ କରିବ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ଫାର୍ଷ୍ଟ ଯେଉଁ ୱେବସାଇଟ୍ ଅଛି ତୁମେ ଯେଉଁ ପ୍ଲସ୍ ଥ୍ରୀ ପକେଇଥିବ ଯେଉଁ ଫର୍ମ ଯେଉଁ ୱେବସାଇଟ୍ରେ, ସେଇ ୱେବସାଇଟ୍କୁ ଅନ୍ କରିବ, ଠିକ୍ ଅଛି। ତୁମର ଏ ୱେବସାଇଟ୍ଟା ଅନ୍ କରିଦେବ। ୱେବସାଇଟ୍ଟା ଅନ୍ ହେଇଗଲା, ତାପରେ ଦେଖିବ ଏଇଠି ଲେଖା ହେଇଛି ପ୍ଲସ୍ ଥ୍ରୀ ଆଉ ଡିଗ୍ରୀ, ତାପରେ ଏଇଠି ଲେଖା ହେଇଥିବ ଡିଗ୍ରୀ ପ୍ଲସ୍ ଥ୍ରୀ, ଏଇଟା ଡିଗ୍ରୀ ପ୍ଲସ୍ ଥ୍ରୀ ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତାପରେ କ'ଣ କରିବ ନା ତଳକୁ ଆସିବ। ତଳକୁ ଏଇଠି ଲେଖା ହେଇଛି ଦେଖ, ତୁମ ଡିଷ୍ଟ୍ରିକ୍ଟ ପକାଇବ। ଆମର ଯେମିତି ଏଇଠି କଟକ ଅଛି, ମୁଁ ଯେମିତି କଟକ ପକାଇ ଦେଉଛି। ତୁମ କଲେଜ ଯେଉଁ କଲେଜ ପକାଇବାକୁ ଚାହୁଁଛ, ଦେଖ ତୁମେ ଯଦି ଚାହିଁବ ମୁଁ ରେଭେନ୍ସାରେ ପଢ଼ିବି, ତାହେଲେ ରେଭେନ୍ସାର କଟ୍ ଅଫ୍ ଦେଖିବ। ତୁମେ ଚାହିଁବ ମୁଁ ଏଇ କଲେଜରେ ପଢ଼ିବି, ସେଇ କଲେଜରେ ଷ୍ଟେଟ୍ ଅଫ୍ ଦେଖିବ। ତୁମେ ଯେଉଁ କଲେଜ ପଢ଼ିବ ସେଇ କଲେଜରେ ତୁମେ କଟ୍ ଅଫ୍ଟାକୁ ଦେଖିବ, ଠିକ୍ ଅଛି ନା। ଦେଖଉଛି ଟିକେ ରହିଥାଅ। ଦେଖ ରେଭେନ୍ସାର କାହିଁ କୁଆଡ଼େ ଗଲେ, ଦେଖ ଏଇଟା ରେଭେନ୍ସା ୟୁନିଭର୍ସିଟି ଅଫ୍ କଟକ। ଏଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ମାରିଦେଲେ ତୁମର ପଳେଇ ଆସିବ ଏଇଭଳି ଭାବରେ ରେଭେନ୍ସା ୟୁନିଭର୍ସିଟି ଅଫ୍ କଟକ, ଡିଷ୍ଟ୍ରିକ୍ଟ କଟକ ବ୍ଲକ, କଟକ MC, ସାମ୍ସ କୋଡ଼ ଏଇଟା, ତା ପ୍ରିନ୍ସିପାଲ୍ଙ୍କ ନାଁ, ତାଙ୍କର DO ନାଁ। ତାପରେ ଏଇଠି ତୁମେ ଦେଖିପାରୁଥିବ କେଉଁ ଅନର୍ସ ପାଇଁ କେତେଟା ମାନେ ସିଟ୍ ସବୁ ରହିଛି। ମ୍ୟାକ୍ସିମମ୍ ସିଟ୍ ଆମର ରହୁଛି କେଉଁଟା କହିଲ, ମ୍ୟାକ୍ସିମମ୍ ସିଟ୍ କମର୍ସରେ ରହୁଛି 262ଟେ, ଆଉ ଗୋଟେ ITMରେ ବି ରହୁଛି, ଏଇ ଦେଖ BSc ITM ରହୁଛି 272ଟା, ଆଉ ସବୁ ଏମିତି 30, 35, 18ଟା ଏମିତି ଭଳିଆ ଅଛି ଆଉ। ତାପରେ ତାଙ୍କର ଫିସ୍ କେତେ ରହୁଛି ଏଇଠି ତୁମେ ଦେଖିପାରିବ। ତାପରେ ତୁମେ କ'ଣ କରିବ ନା, ଫିସ୍ ଦେଖି ସାରିଲା ପରେ କୋର୍ସ ଫିସ୍ ଦେଖିବ, ତାପରେ କଟ୍ ଅଫ୍ ମାର୍କ କେତେ କ'ଣ ଯାଉ ଦେଖିବ। ଯେମିତି ଦେଖ ଆମେ ଯିଏ ସାଇନ୍ସ ପିଲା ଦେଖିବେ କେମିଷ୍ଟ୍ରି 90% ଯାଉଛି, ଇକୋନୋମିକ୍ସ ଆର୍ଟ୍ସ ପିଲା 88% ଯାଉଛି, କମ୍ପ୍ୟୁଟର ସାଇନ୍ସ 89% ଯାଉଛି, ଫିଜିକ୍ସ 94% ଯାଉଛି, ଏସବୁ ଦେଖିବେ ଆଉ, ଠିକ୍ ଅଛି। ଏଇଭଳି ଭାବରେ ତୁମେ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ଗୋଟେ ନୂଆ ଇନଫର୍ମେସନ୍ରେ। ରହିଲି, ଜୟ ଜଗନ୍ନାଥ।